ସଂସଦରେ ଆଜି ପୁଣି ମଣିପୁର ପ୍ରସଙ୍ଗରେ ତାତି। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ପକ୍ଷରୁ ଉଭୟ ଗୃହରେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ନୋଟିସ। ସେପଟେ ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ବିଜେପି ସାଂସଦଙ୍କ ପ୍ଲାକାର୍ଡ ଧରି ଧାରଣା। ବାରଣାସୀ ଜ୍ଞାନବ୍ୟାପୀ ମସ୍ଜିଦ୍ରେ ଆଜିଠୁ ସର୍ଭେ ଆରମ୍ଭ। ପହଞ୍ଚିଲା ଏଏସ୍ଆଇର 30 ଜଣିଆ ଟିମ୍। ନିର୍ମାଣର ପ୍ରାଚୀନତା ଯାଞ୍ଚ ପାଇଁ ବ୍ୟବହାର କରାଯିବ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର। ସର୍ଭେକୁ ବହିଷ୍କାର କରିଛି ମୁସଲିମ ପକ୍ଷ। ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26 ଏବଂ 27 ତାରିଖରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କାର୍କେଡ୍ ରିହର୍ସଲ କରୁଛି କମିଶନରେଟ୍ ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସମ୍ଭାବନା। ସପ୍ତାହ ଲଗାଣ ବର୍ଷା, ଦକ୍ଷିଣରେ ପ୍ରବଳ ବର୍ଷିବ। ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟା ଜଳ। ହେଲେ ଭରୁଣି ରାଜ୍ୟର ପ୍ରମୁଖ ଜଳଭଣ୍ଡାର 88-54% ଖାଲି।